ମୁଥୁଟ୍ ଫାଇନାନ୍ସ ଆର୍ଥିକ ସେବା ପ୍ରଦାନ କରିପାରେ ଦେଶର ଏକ ନମ୍ବର ବିଶ୍ୱସନୀୟ କମ୍ପାନୀ। ଟିଆର୍ଏ ବ୍ରାଣ୍ଡ ଟ୍ରଷ୍ଟ ରିପୋର୍ଟ 2024ରେ ମୁଥୁଟ୍ ଫାଇନାନ୍ସକୁ ପୁଣି ଏହି ସଫଳତା ମିଳିଛି। ଲଗାତାର 8 ବର୍ଷ ଧରି ମୁଥୁଟ୍ ଫାଇନାନ୍ସ ଦେଶର ବିଶ୍ୱସନୀୟ ବ୍ରାଣ୍ଡ ହେବାର ଗୌରବ ହାସଲ କରିଛି। ମୁଥୁଟ୍ ଫାଇନାନ୍ସ ଦେଶରେ ସ୍ୱର୍ଣ୍ଣ ଋଣ ପ୍ରଦାନ କରୁଥିବା ଦେଶର ସର୍ବବୃହତ୍ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା। ଦେଶର 16ଟି ସହରରେ 2500 କଞ୍ଜ୍ୟୁମର ଇନ୍ଫ୍ଲୁଏନ୍ସରଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏହି ସର୍ବେକ୍ଷଣରେ 6000 ଘଣ୍ଟାର ଫିଲ୍ଡ ୱାର୍କ ଅନ୍ତର୍ନିହିତ ରହିଛି। ପାଖାପାଖି 1000 ବ୍ରାଣ୍ଡକୁ ଏହି ସର୍ବେକ୍ଷଣରେ ନିଆଯାଇଥିଲା। ଏହି ସଫଳତାକୁ ନେଇ ମୁଥୁଟ୍ ଫାଇନାନ୍ସର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଜର୍ଜ ମୁଥୁଟ୍ କହିଛନ୍ତି, ମୁଥୁଟ୍ ଫାଇନାନ୍ସ ତା'ର ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ ଏବଂ ଏ ନେଇ ଲଗାତାର ମୁଥୁଟ୍ ଟିମ୍ ତା'ର ପ୍ରୟାସ ଜାରି ରଖିଛି। ଦେଶର ବର୍ଷକୁ ବର୍ଷ ମୁଥୁଟ୍ ଫାଇନାନ୍ସ ନିଜକୁ ସମ୍ପ୍ରସାରିତ କରିଆସୁଛି। ପୁରା ଦେଶରେ ଏହା 6300 ବ୍ରାଞ୍ଚ ନେଟୱାର୍କ ରହିଛି। ପ୍ରତିଦିନ ପାଖାପାଖି 2.5 ଲକ୍ଷ ଗ୍ରାହକଙ୍କୁ ସ୍ୱର୍ଣ୍ଣ ଋଣ ଯୋଗାଇ ଦେଉଛି ମୁଥୁଟ୍ ଫାଇନାନ୍ସ। ଦେଶରେ ଏହାର ପାଖାପାଖି 72 କୋଟି ଗ୍ରାହକ ରହିଛି, ଯାହା ମଧ୍ୟରେ ଅନେକ ରିପିଟ୍ କଷ୍ଟମର ମଧ୍ୟ ରହିଛନ୍ତି। ସ୍ୱର୍ଣ୍ଣ ଋଣ କ୍ଷେତ୍ରରେ ମୁଥୁଟ୍ ଫାଇନାନ୍ସ ଦେଶର 1 ନମ୍ବର କମ୍ପାନୀ ଭାବେ ନିଜର ଉପସ୍ଥିତି ଜାହିର କରିଥିବା ବେଳେ କମ୍ପାନୀ ମାଇକ୍ରୋ ଫାଇନାନ୍ସ, ଗୃହ ଋଣ, ପର୍ସନାଲ ଲୋନ୍, ବ୍ୟବସାୟ ଋଣ, ଗାଡ଼ି ଋଣ ଏବଂ ବୀମା କ୍ଷେତ୍ରରେ ପ୍ରବେଶ ପାଇଁ ଲକ୍ଷ୍ୟ ରଖିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।